ସାଦର ପ୍ରଣାମ ଆମେ ଜୀବନରେ ନିୟମ କରିବା ଯେ ବିତି ଯାଇଥିବା କଥାକୁ ଭୁଲିଯିବା କେବେ ତା ପାଇଁ ଅନୁତାପ କରିବା ନାହିଁ ଦୁଃଖଦ ଘଟଣାକୁ ମନେ ପକାଇବା ଅର୍ଥ କାଦୁଅରେ ପୁଣି ପଶି ରହିବା ସହ ସମାନ ମ୍ୟାନ୍ସ ଫିଲ୍ଡ ପୁସ୍ତକ ନାମ ଆବେଶଗ୍ରସ୍ତ ହେବାରେ ଅପାର କ୍ଷତି ପୁସ୍ତକ ପରିଚୟ ଜୀବନର କୌଣସି କ୍ଷେତ୍ରରେ ସଫଳତା ପାଇବା ପାଇଁ ତାହା ସମ୍ବନ୍ଧୀୟ ଯୋଗ୍ୟତା ଅନୁଭବ ସହିତ ମାନସିକ ସନ୍ତୁଳନ ଏବଂ ଶାନ୍ତ ମସ୍ତିଷ୍କର ଅଧିକ ଆବଶ୍ୟକତା ଥାଏ ଯାହାଦ୍ୱାରା ଆମେ ବାରମ୍ବାର ଉତ୍ତେଜିତ ହୋଇଥାନ୍ତି ଏବଂ ମନର ସନ୍ତୁଳନ ହରାଇ ବସନ୍ତି ସେପରି ବାତାବରଣ ଏବଂ ସଙ୍ଗତିରୁ ଦୂରେଇ ରହିବା ଉଚିତ ମଧୁରବାଣୀରେ ଏପରି ଶକ୍ତି ଥାଏ ଯାହା ଅଧିକ ଜିଦ୍ଖୋର ଏବଂ କ୍ରୋଧୀ ସ୍ୱଭାବର ବ୍ୟକ୍ତିମାନଙ୍କୁ ମଧ୍ୟ ନମ୍ର ବନାଇଥାଏ କ୍ରୋଧ ଆମ ଜୀବନ ପାଇଁ ଭୟଙ୍କର ବିଶେଷଦୃଶ ହୋଇଥାଏ ତେଣୁ ସମସ୍ତ ଧର୍ମ ସାମାଜିକ ବ୍ୟବସ୍ଥାରେ କ୍ରୋଧ ତ୍ୟାଗ କରିବାର ଉପଦେଶ ଦିଆଯାଇଥାଏ ଆମେ ମଧ୍ୟ ଜୀବନରେ ଏହି ଭୟଙ୍କର ଶତ୍ରୁଠାରୁ ସାବଧାନ ସହକାରେ ଦୂରେଇ ରହିବା ଉଚିତ ନିଜ ଶରୀରକୁ ସର୍ବଦା ସୁସ୍ଥ ଓ ସତେଜ ରଖିବା ଯାହାଦ୍ୱାରା ମନ ମସ୍ତିଷ୍କ ସୁସ୍ଥ ରହିବ ଏବଂ ଆମେ ଅନାବଶ୍ୟକ ଚିନ୍ତା ଓ ଅନୁତାପରୁ ରକ୍ଷା ପାଇପାରିବା ଆତ୍ମଗ୍ଲାନୀରୁ ଦୂରେଇ ରହିବା ପାଇଁ ମନରେ ଆତ୍ମବିଶ୍ୱାସ ଏବଂ ସାହସର ଭାବନାକୁ ଜାଗ୍ରତ କରିବା ଉଚିତ ଏହି ପ୍ରସଙ୍ଗରେ ଉଠୁଥିବା କିଛି ପ୍ରଶ୍ନ ମନରେ ଉଠୁଥିବା ଉଦ୍ବେଗର ମୁଖ୍ୟ କାରଣ କ'ଣ ସୁସ୍ଥ କ୍ରୋଧ କ'ଣ କ୍ରୋଧ ଏବଂ ସୁସ୍ଥ କ୍ରୋଧ ମଧ୍ୟରେ ପାର୍ଥକ୍ୟ କ'ଣ ଆତ୍ମଗ୍ଲାନୀ ମନୁଷ୍ୟ ପାଇଁ କେତେ ହାନିକାରକ ମନର ଭାରକୁ ହାଲୁକା କରିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା ଉଚିତ ଏହି ସମସ୍ତ ପ୍ରଶ୍ନର ଉତ୍ତରକୁ ନେଇ ପ୍ରସ୍ତୁତ ସାତ ପୃଷ୍ଠର ଏକ ଲଘୁପୁସ୍ତକ ଯାହା ଆମକୁ ଆମର ବ୍ୟବହାରିକ ଜୀବନରେ ଦିଗଗୁଡ଼ିକ ବିଷୟରେ ଅବଗତ କରାଏ ଯାହାକୁ ସୁଧାର କରି ଆମ ଜୀବନକୁ ଅବସାଦରୁ ରକ୍ଷା କରିପାରିବା ଏବଂ ସମାଜରେ ସୁବ୍ୟବସ୍ଥା ତିଆରି କରିପାରିବା ପୁସ୍ତକର କିଛି ଅଂଶ କୌଣସି ବ୍ୟକ୍ତି ଯେତେ ଦକ୍ଷ ଅନୁଭବୀ ଏବଂ ଗୁଣବାନ ହେଉନା କାହିଁକି ଯଦି କଥାକଥାରେ ଝଡ଼ ତୋଫାନ ପରି ବିବ୍ରତ ଏବଂ ଅଶାନ୍ତ ହୁଏ ତେବେ ସେ ଜୀବନରେ କିଛି କରିପାରିବ ନାହିଁ ପ୍ରତ୍ୟେକ ଛୋଟରୁ ବଡ଼ କାର୍ଯ୍ୟକ୍ରମ କେବଳ ଶାନ୍ତ ଏବଂ ସନ୍ତୁଳିତ ମନ ଦ୍ୱାରା ସମ୍ପନ୍ନ ହୋଇପାରିବ ଯେଉଁ ସମାଜରେ ଅନ୍ୟାୟୀ ଏବଂ ଆତତାୟୀଙ୍କ ପ୍ରତି ବିରୋଧ ନାହିଁ ଶୋଷଣକାରୀ ଅପରାଧୀ ଅତ୍ୟାଚାରୀଙ୍କ ସହିତ ମୁକାବିଲା କରିବାର ଭାବନା ନାହିଁ ତାହା ଭୀରୁମାନଙ୍କର ସମାଜ ଅଟେ ଯେଉଁ କ୍ରୋଧ ଦ୍ୱାରା ନିଜ କୁଟୁମ୍ବ ବନ୍ଧୁ ପରିବାର ଏବଂ ସମାଜର ମଙ୍ଗଳ ହୋଇପାରିବ ଏବଂ ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ସମସ୍ତଙ୍କ ପ୍ରତି ଉତ୍ତମ ଭାବନା শুভ কৰ্মৰ প্ৰবৃতি সৃষ্টি হৈ পাৰিব তেবে সেই ক্ৰোধ খৰাপ নুহে বৰং ভাল এৱশ্যক শাস্ত্ৰ বাণী ক্ৰোধৰু আৱেগৰ অজ্ঞান সৃষ্টি হু অজ্ঞানতা মনকু দ্বন্দ্বৰে পকা মনৰ ভ্ৰম হেতু বুদ্ধি নষ্ট হে এুদ্ধিহীন ব্যক্তি নিজে নষ্ট হৈ যায় গীতা ভয়ভীত ব্যক্তি অক্ষম মনে কৰা ଠିକ୍ ହୁଏ ନାହିଁ ମନୁଷ୍ୟକୁ ଆତ୍ମଗ୍ଲାନୀରୁ ବଞ୍ଚାଇବା ପାଇଁ ତାଙ୍କ ମନରେ ଥିବା ଭୟ ଏବଂ ଭିରୁତାକୁ ଦୂର କରିବା ଆବଶ୍ୟକ ପୁସ୍ତକର କିଛି ବିନ୍ଦୁ କଥା କଥାରେ ଉତ୍ତେଜିତ ହୁଅନ୍ତୁ ନାହିଁ କ୍ରୋଧ ନୁହେଁ ମୃତ୍ୟୁ କ୍ରୋଧ ଏକ ଘାତକ ମନୋବିକାର ଆନ୍ତରିକ ଦୁର୍ବଳତାର ଚିହ୍ନ ଉତ୍ତେଜନା ମନର ଭାର ହାଲୁକା ରଖନ୍ତୁ लेखक विषयरी पण्डित श्रीरम शर्मा आचार्य जन भारतीय स्वाधीनता संग्रामी समाज सुधारक महान गायत्री साधक ए वैज्ञानिक अध्यात्मवादर प्रणेता जि सहरु अधिक पुस्तक लेखिन्छ धन्यवाद